ଘରେ ରହୁଛି କି ବାସ୍ତୁ ଦୋଷ, ସାହା ହେବ ଏହି ସବୁ ଉପାୟ। ସାଧାରଣତଃ ଆମେ ଘରଟିଏ ଗଢ଼ିଲେ ଏହାକୁ ଅତି ଯତ୍ନର ସହ ତୋଳିଥାନ୍ତି। ଭଲ ଘରଟିଏ କରି ଶାନ୍ତିରେ ରହିବାକୁ ସମସ୍ତଙ୍କର ପସନ୍ଦ। ମଣିଷ ଜୀବନର ଅର୍ଜନ କରିଥିବା ଅଧିକାଂଶ ଧନ ଘର ଗଢ଼ିବାରେ ଲଗାଯାଇଥାଏ। କିନ୍ତୁ ଏହିସବୁ ଖର୍ଚ୍ଚ କରିବା ପରେ ବି ଯଦି ଘରେ ଅଶାନ୍ତି ଲାଗି ରହେ ତେବେ ମଣିଷ ବିଚଳିତ ହୋଇଯାଏ। ଘରର ବାସ୍ତୁଦୋଷ ହେଉ ଅବା ଘରର ପାରିପାର୍ଶ୍ୱରେ ଥିବା ନକାରାତ୍ମକ ଜିନିଷ ଏହି ଅଶାନ୍ତିର ମୂଳ କାରଣ ପାଲଟିଥାଏ। ତେବେ ଆସନ୍ତୁ ଜାଣିବା ବିଭିନ୍ନ ବା କିଭଳି ଏହିସବୁ ସମସ୍ୟାରୁ ମୁକ୍ତି ପାଇବେ। ପ୍ରକୃତିକୁ ସ୍ୱୟଂ ଈଶ୍ୱରଙ୍କର ସହ ତୁଳନା କରାଯାଇଛି। ପ୍ରକୃତିରେ ଜଡ଼ିତ ସବୁକିଛି ଈଶ୍ୱରଙ୍କର ଦାନ। ଈଶ୍ୱରଙ୍କ ଦ୍ୱାରା ଏହା ବିଭିନ୍ନ ସ୍ୱରୂପରେ ପ୍ରଦର୍ଶିତ ହେଉଛି। ଏହା ମଣିଷ ପାଇଁ ଅନେକ ମାତ୍ରାରେ ସହାୟକ ହେଉଥାଏ। ସାଧାରଣତଃ ଗଛଲତା ଆମର ବେଶୀ ଉପକାର କରିଥାନ୍ତି। ଗଛଲତା ପରିବେଶକୁ ସକାରାତ୍ମକ ପ୍ରଭାବ କରିଥାନ୍ତି। ଆଉ ଏହାକୁ ଠିକ୍ ସ୍ଥାନରେ ଲଗାଇଲେ ଘରର ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ତେବେ ଏମିତି କିଛି ସ୍ଥାନ ଅଛି ଯେଉଁଠି ଗଛ ଲଗାଇବା ଉଚିତ। ବିଶ୍ୱାସ ରହିଛି ଯେ ଉଚ୍ଚତା ଥିବା ଗଛ ଅର୍ଥାତ୍ ଯିଏ ଫଳ ଦେଇଥାଏ ସେହି ଗଛ ସୂର୍ଯ୍ୟଦେବଙ୍କ ସହ ସମ୍ବନ୍ଧ ରହିଥାଏ। ବୃନ୍ଦାବତୀ ତଥା ତୁଳସୀ ଗଛକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ମନାଯାଇଥାଏ। ଯଦି ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ରହିଛି ତେବେ ଆପଣ ତୁଳସୀ ଗଛ ଲଗାଇଲେ ତାହା ଦୂର ହୋଇଥାଏ। ବିଶ୍ୱାସ ରହିଛି ଯେ ବିଦ୍ୟାର୍ଥୀମାନେ କଦଳୀ ଗଛ ତଳେ ପଢ଼ିଲେ ତାଙ୍କର ସ୍ମରଣ ଶକ୍ତି ବଢ଼ିଥାଏ, ପାଠ ମନେ ରହେ। ଘରର ଆଖପାଖରେ ନିମ ଗଛ ରହିଲେ ବହୁତ ଶୁଭ ହୋଇଥାଏ। ଏହା ଘରକୁ ସକାରାତ୍ମକ ଶକ୍ତି ପ୍ରଭାବ କରିଥାଏ। ବରଗଛ ଘର ପାଖରେ ରହିଲେ ଏହା ନକାରାତ୍ମକ ଉର୍ଜା ପ୍ରବାହ କରିଥାଏ। ତେଣୁ ଏହି ଗଛକୁ ଭୁଲରେ ବି ଆପଣ ନିଜ ଘରେ ଲଗାନ୍ତୁ ନାହିଁ। ଏହାଦ୍ୱାରା ଧନହାନି ହୋଇଥାଏ। ଯଦି ବି ଏହା ଆପଣଙ୍କ ଘରେ ଉଠିଥାଏ ତେବେ ଆପଣ ଏହାକୁ ମନ୍ଦିରରେ ଯାଇ ଲଗାଇ ପାରିବେ। ସେହିପରି କ୍ୟାକ୍ଟସକୁ ଘରେ ଲଗାଇବା ଅଶୁଭ ମନାଯାଏ। ଘରେ ବାଉଁଶ ଗଛ ମଧ୍ୟ ଲଗାଇବା ଅନୁଚିତ। ଏହାଦ୍ୱାରା ଆପଣଙ୍କର କୌଣସି କାମ ପୁରା ହୋଇନଥାଏ। ଭୁଲରେ ବି ଆପଣ କଣ୍ଟା ଗଛ ଘରେ ଲଗାନ୍ତୁ ନାହିଁ। ଏହାଦ୍ୱାରା ଘରେ କଳହ ବଢ଼ିଥାଏ। ଘର ସାମ୍ନାରେ ଜାମୁକୋଳି ଗଛ, ଅମୃତଭଣ୍ଡା ଗଛ ବ୍ୟତୀତ ଆଉ କୌଣସି ଗଛ ଲଗାନ୍ତୁ ନାହିଁ। ଅନ୍ୟ ଗଛ ଘରେ ଭୟ ଉତ୍ପନ୍ନ କରିଥାଏ। ଜୟ ଜଗନ୍ନାଥ। ଧନ୍ୟବାଦ।